ସମସ୍ତ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କୁ ମୋର ନମସ୍କାର। କରୋନା ମହାମାରୀରୁ ଲଢ଼ିବା ପାଇଁ ଆପଣ ସମସ୍ତେ ଜାଣୁଛନ୍ତି କି ସୋସିଆଲ ଡିଷ୍ଟେନ୍ସିଂ ହିଁ ବର୍ତ୍ତମାନ ପାଇଁ ମାତ୍ର ଗୋଟିଏ ଉପାୟ ଅଛି। ସେଇଟା ପାଇଁ ଆପଣ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ କି ଆପଣମାନେ ସମସ୍ତେ ସୋସିଆଲ ଡିଷ୍ଟେନ୍ସିଂ ପାଳନ କରନ୍ତୁ। ବିଶେଷ ସ୍ତରରେ ଯେଉଁମାନେ ଦୋକାନୀ ଅଛନ୍ତି କିମ୍ବା ଯେଉଁମାନେ ମାର୍କେଟରେ ଅଛନ୍ତି, ଯେଉଁମାନେ ମାର୍କେଟରେ ତାଙ୍କର ଅଫିସ ବିରର ବି ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କି ସେମାନେ ଇନସ୍ୟୋର କରିବେ କି ତାଙ୍କର ଦୋକାନୀ ସାମ୍ନାରେ ଯେଉଁମାନେ ଆସୁଛନ୍ତି ସେମାନେ କେମିତି ସୋସିଆଲ ଡିଷ୍ଟେନ୍ସିଂ ମେଣ୍ଟେନ୍ କରିକି ଜିନିଷଟା ନେଇକି ଯିବେ। ଯଦି ଇଏ ସୋସିଆଲ ଡିଷ୍ଟେନ୍ସିଂର କୋଇ ଭାଇଲେସନ୍ କରିବାକୁ ପାଇଗଲା ତ ସେ ଦୋକାନୀକୁ ୱାର୍ନିଂ ସମେତ ତାକୁ ଦୋକାନଟା ସିଲ୍ କରିକି, ଯଦି ଗମ୍ଭୀର ଅପରାଧ ପାଇବା ହେଲା ତ ତାକୁ ପୁରା ବି ସିଲ୍ କରାଯାଇପାରିବ ଅର୍ ପରମାନେଣ୍ଟଲି ତାର ଲାଇସେନ୍ସ ବି କ୍ୟାନସଲ୍ କରାଯାଇପାରିବ। ଆଉ ଯଦି କୋଇ ମାର୍କେଟ ଏରିଆରେ ଦୋକାନୀମାନେ ସମସ୍ତେ ଇଏ ପ୍ରକାରର ବ୍ୟବହାର କରିବାଠୁ ପାଇଗଲେ ତ ସମସ୍ତ ମାର୍କେଟ ହିଁ ବନ୍ଦ କରିଦିଆ ହେବ। ସେଇଟା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ କି ଲୋକର ଜୀବନର ସୁରକ୍ଷା ପାଇଁ ଆପଣ ନିଜେ ସୋସିଆଲ ଡିଷ୍ଟେନ୍ସିଂର ପାଳନ କରନ୍ତୁ। ଆପଣଙ୍କର ଦୋକାନରେ ଯେଉଁ କଷ୍ଟମରମାନେ ଆସୁଛନ୍ତି ସେମାନେ ବି କେମିତି ସୋସିଆଲ ଡିଷ୍ଟେନ୍ସିଂ ପାଳନ କରିକି ଜିନିଷ କିଣିକି ନେଇଯିବେ ସେଇଟା ବି ଆପଣମାନେ ନିଜେ ସୁନିଶ୍ଚିତ କରିବାର ପ୍ରୟତ୍ନ କରିବେ। ଆଉ ଏହା ସଙ୍ଗେ ସଙ୍ଗେ ମୁଁ ଆପଣ ସମସ୍ତଙ୍କୁ ସ୍ୱସ୍ଥ ଜୀବନର କାମନା କରୁଛି। ଧନ୍ୟବାଦ। Let's go.